नेचर सहित एकाठी खुशी रे रही परबे जदि टाइम थिला जते बेले बाहाघर रो प्रक्रियाटा आरंभ होथिला घटसूत्र ऑफिस रो माने जने मध्यस्थी कठारु जहां को पाखरे पुओ झियो समस्तंकर बायोडाटा थाए आ जे ठीक घर जे पहुंच जांती पुओ को पई बा झियो को पई प्रस्ताव नै ठीके मॉडर्नाइजेशन सहित से घटसूत्र ऑफिस रो आमे बे ऑनलाइन ऑफिसस को पळे आसलुनी मैरिज पोर्टल्स को पळे आसलुनी सो ऑनलाइन मैचमेकर माने विवाह रो प्रक्रिया को आरंभ करूछंती किंतु ऑनलाइन मैरिज हो बा मध्यस्थी मैरिज हो बहुत समय रे बाहाघर रे प्रॉब्लम्स हुए और सेते बेले दरकार पड़ती फैमिली बा मैरिज काउंसलर ए सब इश्यू कोटना कोटी बाहाघर सहित एते रिलेटेड कि यदि आज हम बाहाघर विषय रे कथा होचू ए सब विषय रे कथा बनिया जे दरकार सेति पई आम सहित तीन जन स्पेशल गेस्ट अछंती जणे ट्रेडिशनल मैच मेकर जणे ऑनलाइन मैच मेकर और जणे फैमिली काउंसलर रिक्वेस्ट करबी झरणा मैडम को जे कि फैमिली काउंसलर वैकुंठनाथ सतपथी आम ऑनलाइन मैच मेकर आउ संतोष महापात्र आमर ट्रेडिशनल मैच मेकर आम तीन जन अतिथि को वर्तमान आम मंच को डाकिबा देखिबा तांकर बाहाघर विषय रे बाहाघर रो प्रॉब्लम्स विषय रे ट्रेडिशनल और मॉडर्न मैरिजेस विषय रे कोन कहबार अछि अनुरोध करबी अतिथि माने मंच को आसिबे झरणा मैडम नमस्कार वैकुंठ बाबू नमस्कार उठो जागो ओडिशा को आपण मानन को स्वागत गेस्ट मान सहित आम ट्रेडिशनल मैच मेकिंग ऑनलाइन मैच मेकिंग एवं विवाह पर असुविधा विषय में कथा हबा किंतु ता पूर्व गोटे बहुत शुभ कार्य हबा को जाउछि आमर उठो जागो ओडिशा मंच रे विनोद आ गीता जहां आम फोई संस्था द्वारा आज विवाह होइछि से माने एठी के आसिबे आपण मानन को आशीर्वाद नबा पई बरमाला एक्सचेंज करिवे एंड आमे समस्ते तांको विवाह रे तांको शुभकामना मध्ये जणाइबा अनुरोध करिवे विनोद गीता आउ रामचंद्र सर को से माने मंच को आसिबे रामचंद्र सर होछंती आम फोई संस्थार मुख्य सर नमस्कार कांग्रेचुलेशंस विनोद कांग्रेचुलेशंस गीता बहुत सुंदर देखा हो जीवन जाक जोड़ी नंबर वन बरमाला नहीं आसतु मजा ही अलग स्वाद ही अलग कंग्रेचुलेशन वन्स अगेन विनोद गीता आउ रामचंद्र सर आप सहित ऑडियंस रे शामिल हो जातु आम टे समय कथ हम आम मैरिज काउनसलर का सागर आम ऑनलाइन मैच मेकर का सागर प्लीज हैव अ सीट विवाह संपन्न होगा आम मीठा मध्य खाइले ये आम सहित अच्छा मैरिज काउनसलर आम सहित अच्छा ऑनलाइन मैच मेकर और ट्रेडिशनल मैच मेकर पुणी थे फेरवा बाहर प्रसंग को संतोष सर गोटे समय था जो प्रत्येक बाहर मध्यस्थी थ्रुए ही होता घटसूत्र अफिस् जरिया होता बापा माँ निजे जाइ पुओ झी देखा पसंद करुले आपण मान जहाँ भी ओपिनियन रोला पुओं झीले समस्ते मानुले बर्तमान समय से सिस्टमटा चलवा उचित ना ऑनलाइन मैच मेकिंग जोटा बेसी कन्वीनियंट हो जाए आम अडॉप्ट करवा उचित मध्यस्थी द्वारा हवा दरकार किंतु सर आजिकल बाहर जो भाया सब प्रॉब्लम्स हो झील विषय पुओ विषय जहाँ कहते जहाँ तथ्य दिखती से दूर सठिक होता है मध्यस्थी तो सब जानवा दरकार ये जो बापा कौन था पुओ विषय बहुत बुझी सब बुझा दरकार केबे गोटे आपनकर बाहागर करैथिबे भलो गोटे स्मरणीय बाहागर आपनकर आम दर्शक मानक सहित अतिथि मानक सहित शेयर करंतु
ଝିଅକୁ 35 ବର୍ଷ ହେଲାଣି ବାହାର ହେଇପାରୁନଥିଲା। ଆଚ୍ଛା। କଳା ଥିଲା ବହୁତ, ଆଉ ଗୋଟେ ପୁଅ ସେ ଚାକିରି କରିଥିଲା, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା। ତାକୁ ବୁଝାବୁଝି କରିକି ପଇସା ପତ୍ର ପ୍ରୋବ୍ଲେମ ଦେଖିକି ବାହାର କରାହେଲା। ଆଉ ବର୍ତ୍ତମାନ ସେମାନେ ଖୁସିରେ ଅଛନ୍ତି, ଘର ଦିଆହେଲା, ଅଛି ଭଲରେ। ଆଉ ମଧ୍ୟସ୍ଥିଙ୍କୁ ବହୁତ ଶୁଭକାମନା ମିଳେ ଯେତେବେଳେ କି ବାହାଘର ହୁଏ, ଜାମା ଯୋଡ଼ ଆପଣଙ୍କର ମଧ୍ୟସ୍ଥିର ଯାହା ଫିସ୍ ଥାଏ ମିଳେ, କିନ୍ତୁ ମଧ୍ୟସ୍ଥି ହବା କେତେ କଷ୍ଟକର କାମ ଆପଣଙ୍କୁ ଦେଖିକି ହିଁ ଜଣାପଡ଼ୁଛି। ଥ୍ୟାଙ୍କ ୟୁ। ଏବେ ଟିକେ ଅନଲାଇନ୍ ମ୍ୟାଚ୍ ମେକିଂ ଆଡ଼କୁ ଯିବା। ଯେତେବେଳେ ଆମେ ପାରମ୍ପରିକ ପ୍ରଥା କଥା ହେଲେ, ସେତେବେଳେ ଆମ ଉପର ଜେନେରେସନ୍ରେ ହୁଏତ ଲୋକମାନେ ମଧ୍ୟସ୍ଥି ଖୋଜୁଥିବେ, ଆମ ଜେନେରେସନ୍ ପିଲାମାନେ ୱେବସାଇଟ୍ ସହିତ ବେଶୀ ଆକ୍ୱେଣ୍ଟେଡ୍। ତ ବୈକୁଣ୍ଠ ବାବୁ, ଆପଣଙ୍କର ଯେଉଁ ପୋର୍ଟାଲ ଅଛି ମ୍ୟାରେଜ୍ ପୋର୍ଟାଲ, ସେଥିରେ କ'ଣ ସବୁ ସୁବିଧା ଥାଏ ପୁଅ ଝିଅମାନଙ୍କ ପାଇଁ ପାତ୍ର ପାତ୍ରୀ ଖୋଜିବାରେ? ଗୋଟେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଆମର ଟୋଟାଲ ଏଇ ମଡର୍ଣ୍ଣାଇଜେସନ୍ ଡେରେ ଏବେ ସୋସିଆଲ ମିଡ଼ିଆ ଯେହେତୁ ଅଛି ଆଣ୍ଡ ଇଣ୍ଟରନେଟ୍ ଯେହେତୁ ସବୁ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ବ୍ୟବହାର ଯେହେତୁ ପୁରା ବଢ଼ି ଚାଲିଲାଣି, ତ ଏବେ ଅନଲାଇନ୍ରେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ବାଙ୍ଗାଲୋର ହେଉ କିମ୍ବା ଆଉଟସାଇଡ୍ ଅଫ୍ ଓଡ଼ିଶା ଆଣ୍ଡ ଓଡ଼ିଶା ଭିତରେ ମଧ୍ୟ, ସେମାନେ ଚାହୁଁଛନ୍ତି କି କେମିତି ଆମେ ଅନଲାଇନ୍ରେ ତାଙ୍କ ଫର୍ମ ଫିଲ୍ଅପ୍ କରିଦେବେ ଆଣ୍ଡ ଡିଟେଲ୍ସ ଯେଉଁଥିରେ କି ଧରନ୍ତୁ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ ଯେମିତି ଆପଣ କହିଲେ କି ସାର୍ କହିଲେ ମଧ୍ୟସ୍ଥି ଦ୍ୱାରା ଆମେ ପୁଅ ଝିଅଙ୍କୁ ଯିବାକୁ ପଡ଼ୁଛି, ବଟ୍ ଆମର ଏଠି ଏ ସେକ୍ଟର୍ରେ ଆମେ ଯେହେତୁ ବିବାହ ଡଟ୍ କମ୍ ଗୋଟେ ମ୍ୟାଟ୍ରିମୋନି ସେକ୍ଟର୍ରେ ଆମେ କରିଛୁ, ସେଠି ଆମେ କ'ଣ ଦେଇପାରୁଛୁ ଆଣ୍ଡ ଆପଣଙ୍କୁ ହ୍ୟୁଜ୍ ପ୍ରୋଫାଇଲ୍ ଦେଇପାରୁଛୁ, ଯାହାଦ୍ୱାରା କି ପିଲାମାନେ ନିଜେ ଅନଲାଇନ୍ରେ ତାଙ୍କର ପ୍ରୋଫାଇଲ୍ ଭରିଛନ୍ତି ଆଣ୍ଡ ତାଙ୍କର ହାଇଟ୍ ଠାରୁ ତାଙ୍କର ଫିଜିକାଲ୍ ଆପିରେନ୍ସ କ'ଣ ଅଛି ଆଣ୍ଡ କେଉଁ ଟାଇପ୍ର ସେମାନଙ୍କର ପ୍ରାଇମେରୀ ପାର୍ଟନର୍ ପ୍ରେଫରେନ୍ସ ଦରକାର, ତ ସେ ଡିଟେଲ୍ସଟା ସେ ଦେଉଛନ୍ତି ଆଣ୍ଡ ତା ଦେହରେ ମଧ୍ୟ ଆମେ ଗୋଟେ ଅପସନ୍ ରଖିଛୁ ଯେଉଁଟାକି ଯଦି କ୍ୟାଣ୍ଡିଡେଟ୍ କାହାକୁ ମ୍ୟାଚ୍ ମେକିଂ ଆସିଯାଉଛି, ତାଙ୍କର ପ୍ରାଇମେରୀ ପାର୍ଟନର୍ ପ୍ରିଫରେନ୍ସ ହିସାବରେ ତାଙ୍କର ମ୍ୟାଚ୍ ମେକିଂ ଆସିଯାଉଛି, ତ ସେ ସେଇ ଟାଇମ୍ରେ କ'ଣ କରୁଛନ୍ତି ଗୋଟେ ଚାଟ୍ ଅପସନ୍ ଅଛି, ତ ବୋଥ ଦୁଇ ଜଣଙ୍କ ଭିତରେ ସେ ତାଙ୍କର ଚାଟ୍ କରୁଛନ୍ତି ଆଣ୍ଡ ଲାଇଭ୍ ବିଷୟରେ ମାନେ ଟୋଟାଲି ଡିସ୍କସନ୍ ସେମାନେ ଅଲରେଡ଼ି କରିସାରୁଛନ୍ତି ଆଣ୍ଡ ଇଫ୍ ଯଦି ସେମାନେ ଏଗ୍ରି ହେଉଛନ୍ତି ତ ସେମାନେ ପ୍ରୋସେସିଂ କରୁଛନ୍ତି, ତ ଏଇଟା ହେଉଛି ଆମର ୱେ। ବୈଜ୍ଞାନିକ ବାବୁ, ଏଇଠି ଗୋଟେ କଥା ଯେଉଁଟା ସମସ୍ତଙ୍କ ମନରେ ଉଠେ, ଯେଉଁମାନେ ଅନଲାଇନ୍ ବିବାହ ସହିତ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି, ତାଙ୍କୁ ଲାଗେ କି ଯେଉଁ ଇନଫର୍ମେସନ୍ ପୁଅ ବା ଝିଅ ନିଜ ବିଷୟରେ ଦେଇଥାନ୍ତି ବା ବାପା ମା ପୁଅ ବା ଝିଅଙ୍କ ବିଷୟରେ ଦେଇଥାନ୍ତି, ସେଟା କେତେ ଦୂର ସଠିକ୍ ଏବଂ କେତେ ବିଶ୍ୱାସଯୋଗ୍ୟ? ବିଶ୍ୱାସଯୋଗ୍ୟ ମ୍ୟାଡ଼ାମ ଏଇ ସେନ୍ସରେ ଆମେ କହିପାରିବା, ଯେହେତୁ ସମସ୍ତଙ୍କ ହାତରେ ନେଟ୍ ଅଛି ଆଣ୍ଡ ସେ ଗୋଟେ କମ୍ପ୍ୟୁଟର, ଯେହେତୁ କମ୍ପ୍ୟୁଟର ଅନୁସାରେ ଆମେ ମଣିଷ ଦେଖିବା କମ୍ପ୍ୟୁଟର ଦେଖିବା ଗୋଟେ ଡିଫରେନ୍ସ ଥିଙ୍ଗ, ତ ସେମାନେ ଯଦି ମୁଁ ଏବେ 29 ଏଜ୍ର ଆଣ୍ଡ 20-30 ଏଜ୍ର ଯଦି ମୁଁ 35 ଏଜ୍ ଏଣ୍ଟ୍ରି କରୁଛି ତ କମ୍ପ୍ୟୁଟର ମନା କରିବନି କି କମ୍ପ୍ୟୁଟର ବି ଆକ୍ସେପ୍ଟ କରିବ, ବଟ୍ ଏଇ ସେନ୍ସରେ ଆମେ ଦେଖିବା ଯଦି 100% ଯଦି ସେମାନେ ତାଙ୍କର ଦେଉଛନ୍ତି 100% ନହେଲେ 99% କ୍ଲିୟର ଆସିବ ଆଣ୍ଡ 1% ତା ଦେହରୁ ଫେକ୍ ଆସିପାରେ। ତେବେ ଏଇଠି ଆମକୁ ଯାହା ଲାଗୁଛି, ବାହାଘର ତ ଗୋଟେ ଲାଇଫ୍ ଟାଇମ୍ ଡିସିସନ୍, ଯଦି ପାରମ୍ପରିକ ରୀତିରେ ଜଣେ ବାହାଘର ପାଇଁ ପାତ୍ର ପାତ୍ରୀ ଖୋଜିବାକୁ ଚାହୁଁଥାନ୍ତି, ଏଭଳି ଦକ୍ଷ ମଧ୍ୟସ୍ଥି ବି ଅଛନ୍ତି, ଆଉ ଯେଉଁମାନଙ୍କ ପାଖରେ ସମୟ ଅଛି ଇଣ୍ଟରନେଟ୍ ଚାଟିଂ କରିବା ପାଇଁ, ନିଜ ପାଇଁ ନିଜ ପସନ୍ଦର ସାଥିଟିଏ ଖୋଜିବା ପାଇଁ, ତାଙ୍କ ପାଖରେ ଅନଲାଇନ୍ ଅପସନ୍ ବି ଅଛି, କିନ୍ତୁ ବାହାଘର ଅନଲାଇନ୍ରେ ହେଉ ବା ମଧ୍ୟସ୍ଥିଙ୍କ ଜରିଆରେ ହେଉ, ଆଜିକାଲି 60-70% ବାହାଘରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହେଉଛି, ଆଉ ସେଇଠି ଝରଣା ମ୍ୟାଡ଼ାମଙ୍କ ପରି କାଉନ୍ସିଲର୍ମାନଙ୍କର ରୋଲ୍ ବହୁତ ଅଧିକ ଥାଏ। ଝରଣା ମ୍ୟାଡ଼ାମ, 15 ବର୍ଷ ତଳେ ଯେତେବେଳେ ଇନିସିଆଲି ଆପଣ ଲୋକମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଥିବେ, ସେତେବେଳେ ସେମାନେ ଗୋଟେ କ୍ଲୋଜ୍ ଡୋର୍ ମାଇଣ୍ଡସେଟ୍ରେ ଥିବେ, କାଉନ୍ସିଲର୍ କିଏ, ବାହାର ଲୋକ ଆମକୁ କ'ଣ ବୁଝେଇବେ, ତ ସେତେବେଳେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଆପଣ ଏଇସବୁ ଇସ୍ୟୁଜ୍କୁ ରିଜଲ୍ଭ କରିବା ପାଇଁ? ମୁଁ ଯେଉଁଟା 5-6 ବର୍ଷ ତଳେ ଦେଖୁଥିଲି, ବେଶୀ ଏଲ୍ଡରଲି ଲୋକମାନଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ବେଶୀ ହେଉଥିଲା, ଯେମିତି ବାହାଘର ଅନେକ ଗୁଡ଼ିଏ ବର୍ଷ ପରେ ସେମାନଙ୍କର ଅନେକ ଗୁଡ଼ିଏ ବର୍ଷ ପରେ ଯେତେବେଳେ ହଜବେଣ୍ଡ ମାନେ ରିଟାୟାର୍ଡ଼ କରିଯିବେ, ତାପରେ ୱାଇଫ୍ ମାନେ ଗୋଟେ ତାଙ୍କର ଆଉ ଗୋଟେ ଲାଇଫ୍ ଷ୍ଟାଇଲ୍ ସେମାନେ ଚେଞ୍ଜ କରୁଥିବେ, ସେମାନେ ବହୁତ ସମୟ ଟଲେଟ୍ କରିକରି ଆଉ ତାଙ୍କର ରେଜିଷ୍ଟାନ୍ସ କାପାସିଟି କମିଯାଇଥାଏ, ଆଉ ଆମେ ଟଲେଟ୍ କରିବୁନି, ସେଇ ଟାଇମ୍ରେ ବେଶୀ ଆସୁଥିଲା। ଆଜିକାଲି ଯୁଗରେ ମୁଁ ଲାଷ୍ଟ 5 ବର୍ଷ ଭିତରେ ଦେଖୁଛି, ବେଶୀ ଯେଉଁମାନେ କାମ କରୁଛନ୍ତି ସଫ୍ଟୱେର୍ ଇଞ୍ଜିନିୟର ହେଉ ବା ବେଶୀ ଯେଉଁମାନେ ଆଡ଼ଭାନ୍ସ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ସେମାନଙ୍କ ବିଷୟରେ ଏଇ ବେଶୀଟା ବେଶୀ ଆସୁଛି, ମାନେ ଯେଉଁମାନେ ଚାକିରି କରୁଛନ୍ତି, ହଜବେଣ୍ଡ ବେଶୀ ଚାକିରି କରୁଛନ୍ତି, ବେଶୀ ସଫ୍ଟୱେର୍ ଲେଭେଲ୍ରେ ଚାକିରି କରୁଛନ୍ତି, ବହୁତ ଆମ୍ବିସିୟସ୍ ଯେଉଁମାନେ, ସେମାନଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ଲାଇଫ୍ ସହିତ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି। ତେଣୁ ଗୋଟେ ସମୟରେ ଉତ୍ତର ବୟସରେ ଲୋକମାନଙ୍କର ଧୈର୍ଯ୍ୟ କମ୍ ରହୁଥିଲା, ଏବେ ପ୍ରାଇମ୍ ଷ୍ଟେଜ୍ ଏଜ୍ରେ ମଧ୍ୟ ଲୋକମାନଙ୍କ ଧୈର୍ଯ୍ୟ ନାହିଁ ବାହାଘରକୁ ସିରିୟସ୍ଲି ନେବା ପାଇଁ, ସେଇଟା ଗୋଟେ କିଛି ଯେମିତି ଆମେ ହାର୍ଡ଼ ଆଣ୍ଡ ଫାଷ୍ଟ କହିପାରିବାନି ଯେ ଏଇଥିପାଇଁ ଏଇଟା ହେଉଛି, ତାର ଭେରିୟସ୍ ଟାଇପ୍ସ ଅଫ୍ ଯେମିତି ହ୍ୟୁମାନ୍, ଆମେ ଗୋଟେ ହ୍ୟୁମାନ୍ ନେଚର ଗୋଟେ ଡାଇନାମିକ୍, ହ୍ୟୁମାନ୍ସ ଆର୍ ଇଣ୍ଡିଭିଜୁଆଲ୍ସ ଆର୍ ଡାଇନାମିକ୍, ଏମିତି ମ୍ୟାରେଜ୍ର ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ଆମେ ଦେଖିଲେ ଏଇଟା ଗୋଟେ ସର୍ଟନିଟି ନାହିଁ ଯେ ଏଇଥିପାଇଁ ଏଇଟା ହେଉଛି। ଭେରିୟସ୍ ଟାଇପ୍ସ ଅଫ୍ କଜେସ୍ ଆର୍ କମିଂ, ସୋସିଆଲ୍ ଚେଞ୍ଜେସ୍ ବର୍ତ୍ତମାନ ହେଉଛି, ତାକୁ ନେଇକି ଏସବୁ ପ୍ରୋବ୍ଲେମ୍ ହେଉଛି। ଝରଣା ମ୍ୟାଡ଼ାମ, ଏଇଠି ଆଉ ଗୋଟେ କଥା ଆସୁଛି, ଗୋଟେ ସମୟ ଥିଲା ଯେତେବେଳେ ଯାହାର 3ଟି ଝିଅ ଥିଲେ ତାଙ୍କୁ ବାହା ଦେବା ବହୁତ କଷ୍ଟ ହେଉଥିଲା, ପାତ୍ର ମିଳିବା କଷ୍ଟ, ଯୋଗାଡ଼ କରି ସବୁ ବନ୍ଦୋବସ୍ତ କରି ବାହା ଦେବା କଷ୍ଟ, କିନ୍ତୁ ସେତେବେଳେ ବାହାଘର ଗୁଡ଼ା ବେଶୀ ଦିନ ପର୍ଯ୍ୟନ୍ତ ଚାଲୁଥିଲା,
ଏବେ ଜଣଙ୍କର ଛଅଟା ଝିଅ ଥିଲେ ବି ଖୁବ୍ ସହଜରେ ବାହାଘର ହେଇଯାଉଛି, ଅନଲାଇନ୍ ମ୍ୟାଚ୍ ମେକିଂ ହଉ, ମଧ୍ୟସ୍ଥି ବାବୁ ହୁଅନ୍ତୁ, ପାତ୍ର ଆଣି ଯୋଗାଇ ଦେଉଛନ୍ତି, ବାହାଘର ବି ବେଶ ଖର୍ଚ୍ଚ କରୁଛନ୍ତି ଲୋକମାନେ ବାହାଘରରେ, କିନ୍ତୁ ବାହାଘରର ସ୍ଥାୟିତ୍ୱ କମିଯାଇଛି, ତାର କାରଣ କ'ଣ? ଦେଟ୍ ଇଜ୍ ଏ ମେନ୍ଲି ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍, ଆଉ ଏକ୍ସପେକ୍ଟେସନ୍ଟାକୁ ଆମର ସର୍କଲ୍ ଦେଖିକି, ଯେମିତି ଆମେ ଲିମିଟେଡ୍ ଅଛି, ଆମର କପଡ଼ା ଯେତିକି ଅଛି ସେତିକି ଅନୁସାରେ ଆମେ କୋର୍ଟ କାଟିବା, ସେଇଟାକୁ ଗୋଟେ ଆମେ ଚିନ୍ତା କରିବା ଦରକାର। ଆମର ସ୍ୱାମୀର ରୋଜଗାର କେତେ, ମୋ ରୋଜଗାର କେତେ, ମୁଁ ମୋ ସ୍ୱାମୀକୁ କେମିତି ଭାବରେ ସାହାଯ୍ୟ କରିପାରିବି, ଏବଂ ଆମେ ଉଭୟ ମିଶିକି କେମିତି ଆମ ପରିବାରଟାକୁ ଚଳେଇବା। ମୋର ଯାହା ଅଭିଜ୍ଞତା ଭିତରେ ମୁଁ ଯେଉଁ ପ୍ରୋସେସ୍ରେ ଯାଉଛି, ସେ ପ୍ରୋସେସ୍ରେ ମୁଁ ଦେଖୁଛି ବେଶୀ ୟଙ୍ଗଷ୍ଟର ମାନେ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ସେମାନଙ୍କ ଭିତରେ ଏମିତି ହେଉଛି, ମାନେ ବେଶୀ ଉତ୍ତେଜନାରେ ଆସିକି ବାହାହେଇ କରୁଛନ୍ତି, ପଛେ ମଗ୍ନି ପଟ ବିହା, ତାପରେ ପୁଣି ବାଏ ବାଏ। କିନ୍ତୁ ଆମେ ଯେତିକି ଫିଲ୍ମସ୍ ଦେଖିଛୁ, ଆମେ ବଡ଼ ପରଦାରେ ଯାହା ଦେଖିଛୁ, ଭଲ ପାଇବାଟା ସବୁବେଳେ ସ୍ୱର୍ଗୀୟ, ଭଲ ପାଇବାଟା ସବୁବେଳେ ଯେବେ ବି କଲମିନେଟ୍ ହୁଏ ବାହାଘରରେ ଇଟ୍ସ ଭେରି ସକ୍ସେସଫୁଲ, ରିଏଲ୍ ଲାଇଫ୍ରେ ଏଇଟା ହେଉନି କାହିଁକି? କହୁଛି ଯେ ସେମାନଙ୍କର ମୁଁ କହିବା କଥା ଯେ ତମେ ତ ମୋତେ ଭଲ ପାଇକି ବାହାହେଇଥିଲ, ଭଲ ପାଇକି ଆଣିଥିଲ, ମୋ ପାଇଁ କାହିଁକି ଏଇଟା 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 କରିବନି। ଆଚ୍ଛା, ଭଲ ପାଇବାରେ ବେଶୀ ଆଶା ଡିମାଣ୍ଡିଂ ପଜେସିଭ୍ ହେଇଯାଆନ୍ତି, ତମେ ମୋତେ ଭଲ ପାଇଛ ମାନେ ମୋତେ ତମେ ଦେଖିବ, ଆଉ କେଉଁ ଝିଅଙ୍କୁ ଦେଖିବନି, ତେବେ ମୋତେ ତମେ ପୁରା ଚଳେଇବ ଯେମିତି ତମେ ଭାବୁଛ, ତମେ ମୋତେ ଫୁଲ୍ ଫ୍ରେଜ୍ ମୋର ପୁରା କମ୍ଫର୍ଟକୁ ତମେ ମ୍ୟାନେଜ୍ କରିବ, ତମେ ମୋତେ ଭଲ ପାଇକି ବାହାହେଇଛ ମାନେ ମୁଁ ମୋ ବାପା ମାଆଙ୍କୁ ଛାଡ଼ିଲି, ତମ ପାଖକୁ ଆସିଲି, ତେଣୁ ମୁଁ ତ ସେପାରି ହେଲେନି, ଏପାରି ହେଲି, ଏପାରି ହେଲେ ତମେ ଯଦି ମୋତେ ଭଲ ନ ପାଇବ, ମୋତେ କେୟାର ନ କରିବ, ମୁଁ କୁଆଡ଼େ ଯିବି? ତେଣୁ ବହୁତ ଡିମାଣ୍ଡିଂ, ବହୁତ ପଜେସିଭ୍, ଯୋଉଦ୍ୱାରା କି ସେମାନେ ଲାଇଫ୍ଟାକୁ ଆଗକୁ ନେଇପାରୁନାହାନ୍ତି, ହେଇଯାଉଛି ସମ୍ପର୍କଟା। ଥ୍ୟାଙ୍କ ୟୁ ଭେରି ମଚ୍ ଅର୍ଜୁନା ମ୍ୟାଡ଼ାମ୍, ଆପଣଙ୍କ ପ୍ରାକ୍ଟିକାଲ୍ ସଜେସନ୍ସ ନିଶ୍ଚିତ ଭାବରେ ଆମ ଅଡିଏନ୍ସଙ୍କ ପାଖରେ ପହଞ୍ଚିଥିବ। ଧନ୍ୟବାଦ ବୈକୁଣ୍ଠ ବାବୁ, ଆପଣଙ୍କର ଅନଲାଇନ୍ ପୋର୍ଟାଲ୍ରେ ଆହୁରି ଅଧିକ ବାହାଘର ହଉ ଆମେ ଚାହିଁବୁ, ଆଉ ଏମିତି ପିଲାମାନଙ୍କୁ ସଠିକ୍ ପାତ୍ର ପାତ୍ରୀ ମିଳୁଥାନ୍ତୁ। ଆଉ ଧନ୍ୟବାଦ ସନ୍ତୋଷ ବାବୁ, ବହୁତ ପରିବାର ଅଛନ୍ତି ଯେଉଁମାନେ ମଧ୍ୟସ୍ଥି ଥ୍ରୁରେ ବାହାଘର କରିବାକୁ ଚାହୁଁଛନ୍ତି, ଆଶା କରୁଛି ଆପଣ ତାଙ୍କୁ ସଠିକ୍ ପାତ୍ର ପାତ୍ରୀ ଯୋଗାଇ ଦେଇପାରିବେ। ଥ୍ୟାଙ୍କ ୟୁ ଭେରି ମଚ୍। ଉଠୁ ବାହାଘର ପ୍ରକୃତରେ ଦୁଇଟି ମଣିଷ